ହ୍ୟାଲୋ ହାଏ, ଜୟ ଜଗନ୍ନାଥ। Welcome back to my new channel. ଆଉ ଗୋଟେ ମିନି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଭଦ୍ରକ ଯିବା, ଦେଖିବା ଭଦ୍ରକ। ଆଜି ଆମେ ସେମିତି କିଛି କାମ ନଥିଲା, ଖାଲି ଏମିତି ବୁଲିବା ପାଇଁ ଜଷ୍ଟ ମୁଁ ଆସିଥିଲି। ଗାଡ଼ିଟା ଅଛି ତ ଆଉ କ'ଣ କରିବା, ତେଲଟା ଖାଲି ପାଣିରେ ପଡ଼ୁଛି ଦେଖନ୍ତୁ। ଆଉ ତଥାପି ମୁଁ ଆସିଛି ଯେହେତୁ, କୌଣସି ମଲ୍ ନଗଲେ ହେବ? ଡ୍ରେସ୍ ତ ଦେଖିତେ ପଡ଼ିବ। ସେଥିପାଇଁ ଭି ଟୁକୁ ଆମେ ଆସିଲୁ, ମୁଁ ଆଉ ମୋ ଭଉଣୀ ଆସିଥିଲୁ। ଆଉ ଏଠି ଦେଖନ୍ତୁ, ମୁଁ ଏ ଡ୍ରେସ୍ଟା ଚଏସ୍ କରିଥିଲି। ଏମିତି ଡ୍ରେସ୍ଟା ଭଲ ଲାଗୁନଥିଲା, କାହିଁକିନା ଗୋଟେ ପୁଅ ଛୁଆଙ୍କ କଲେକ୍ସନ୍ ଭଳିଆ ଟିକେ ଥିଲା। ଆଉ ତଥାପି ଭଲ ଲାଗୁଛି ଡ୍ରେସ୍ଟା। ଆଉ ରେଟ୍ ତଥାପି ଚଳିବ, 400 ପାଖାପାଖି ଡ୍ରେସ୍ଟା ରେଟ୍ ଥିଲା। ତାପରେ ଆମେ ବିଶାଲ ଗଲୁ। ମୋ ଭଉଣୀକି ଭାରି ଯେ ସିଏ ଟୋଟାଲି ଆସିବ ନାହିଁ କ୍ୟାମେରା ଆଗକୁ, ସେଥିପାଇଁ ତାକୁ ନେଇକି ଆସିନାହିଁ। ତାପରେ ଆମେ ଆସିକି ଗୋଟେ ଡ୍ରେସ୍ ସବୁ କଲେକ୍ସନ୍ କଲୁ। ମୋତେ ବିଶାଲର କୌଣସି ବି ଡ୍ରେସ୍ ଭଲ ଲାଗିଲାନି। ତାପରେ ମୋତେ ଭୋକ ଲାଗିଥିଲା ଯେହେତୁ, ରେଷ୍ଟୁରାଣ୍ଟକୁ ଆସିକି ଖାଇବା ଅର୍ଡ଼ର କରିଦେଲି। ମୁଁ ସବୁବେଳେ ଭେଜ୍ ହିଁ ଖାଏ, ପ୍ରିଫର୍ ଭେଜିଟେରିଆନ୍। ତାପରେ ଏଠି ଗାଉଁ ଗାଉଁ କରିକି ଖାଇଦେଲି। ଦେଖିଲା ଖାଇବା ଟୋଟାଲି ବେକାର। ଭଦ୍ରକ ରାଜଘାଟ ହୋଟେଲରେ କେହି ବି ଖାଇବା ଖାଆନ୍ତୁ ନାହିଁ। ଆଉ ଖାଇକି ପଳେଇ ଆସିଲୁ ଆଉ।